ତୁ କଣ ଗୋଟେ ମୁଣ୍ଡି ହେଇଗଲୁ କି ବେ? ମୁଁ ଛାଡ଼ିଲି କଣ? ମୁଁ ଲେଖିକି ଛାଡ଼ିଲି କି ତାକୁ? ଆଉ କିଏ ଛାଡୁଛି? ତୋ ଫୋନରୁ କିଏ ଛାଡୁଛି? ହଁ ତୁ ବିଜେପି ନାଁରେ କାହିଁ ଶୋଧୁଛୁ? ମୁଁ ଶୋଧୁଛି? ହଁ କୋଉ ନ୍ୟୁଜ ଚ୍ୟାନେଲ ଶୋଧୁଛି ତାକୁ ଦେଖୁନା। ତୁ ସବୁ ମତେ ଆସେ ତାପରେ ଜାଣିବୁ ଚିହ୍ନିବୁ ହେଲା। ନା ତୁ ବେଶୀ ରାଜନୀତି କରୁଛୁ। ରାଜନୀତି କଣ ମତେ କହୁଛ? ଆଉ ମୁଁ ଯୋଉଟା ଦେଖିଲି ମୁଁ ସେଇଟା ଛାଡ଼ିଲି। ହଉ ତୁ ଦେଖିଲୁ କି ନ ଦେଖିଲୁ ତାପରେ ପଛରେ ଜାଣିବୁନୁ କି? ତୁ ରେକର୍ଡିଂ ମାଇଲେ କଣ ହବ? ତୁ କଣଟା କରିବୁ ମୁଁ ଜାଣିନି ତୁ ମୋର। ହଉ ହେଲା ମତେ ଚିହ୍ନିଥିଲୁ, ତତେ ୱାର୍ଣିଂ ଦେଲି ଆଜି 5 ଟାଇମ୍ ହେଲା। ତମେ କାହିଁ ଦଉଛ କି? ପରେ ତାପରେ ଗ୍ରୁପ ରେ ପକେଇଦବୁ। ତମେ କାହିଁ ଦଉଛ? କଣ ମୁଁ ଦେଲି? ତମେ କାହିଁ କହୁଛ ମତେ? ଆଉ ତତେ କହିବି ନା କାହାକୁ କହିବି? ତୁ କିଏ? ବିଜେପି ଗ୍ରୁପ ରେ କିଏ ପକେଇବୁ? ହଁ ତୁ ବିଜେପି ନାଁରେ ତୁ କିଏ ପକେଇବୁ ଗ୍ରୁପ ତମେ ରେ? କଣ ଏ ଗ୍ରୁପ କରିଥିଲ କି? ଆଉ ଯିଏ ବି କରୁ, ତୁ କାହିଁ ଗ୍ରୁପ ରେ ହଁ ପକଉଛୁ? ସେ ଗ୍ରୁପ ର ଯିଏ ଏଣ୍ଟ୍ରି କରିଛି ତାକୁ ପଚାର ନା। ହଉ ତୁ ପକା, ତୁ ତୋ ହିସାବରେ ପକା, ଆମେ ଆମ ହିସାବରେ କରିବୁ। ଆଉ କଣ? ଠିକ ଅଛି। ହଉ। କହ।